ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ମାର୍କେଟ ଷ୍ଟାଇଲର ଭେଜ୍ ମୋମୋର ରେସିପି, ଆଉ ତା ସହିତ ନାଲି ଚଟଣିର ରେସିପି ମଧ୍ୟ ସେୟାର କରିଛି। ଏବେ ଆପଣମାନେ ମଧ୍ୟ ଘରେ ମୋମୋ ଓ ନାଲି ଚଟଣିକୁ ତିଆରି କରିପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଭେଜ୍ ମୋମୋ ତିଆରି କରିବା ପାଇଁ ଚାଲନ୍ତୁ ପ୍ରଥମେ ତା ଡୋକୁ ତିଆରି କରିନେବା। ତ do ତିଆରି କରିବା ପାଇଁ ମୁଁ ଏଠାରେ 2 କପ୍ ଅଧା ମଇଦାକୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମଇଦାକୁ କମ୍ ବେଶୀ କରିପାରିବେ, ଆଉ ଯେକୌଣସି ଏକ କପ୍ ସାହାଯ୍ୟରେ ମେଜରମେଣ୍ଟ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣିକୁ ଦେଇ ଏକ ସଫ୍ଟ do ତିଆରି କରିନେବା। ବହୁତ କମ୍ ପାଣି ଏଥିରେ ୟୁଜ୍ ହୋଇଥାଏ, ତ ଏକାଥରକେ ସବୁ ପାଣିକୁ ଏଡ଼୍ କରିବେନି, ଏହିପରିକା ଅଳ୍ପ ଅଳ୍ପ କରିକି ଏଡ଼୍ କରିବେ। ଆଉ ଡୋଟିକୁ ମଧ୍ୟ ବେଶୀ ଟାଣ ବା ବେଶୀ ନରମ କରିବେନି। ବାସ୍ ଏହିପରିକା ରଖିବେ। ଦେଖନ୍ତୁ, ଏହା ବେଶୀ ଟାଣ କିମ୍ବା ବେଶୀ ନରମ ନାହିଁ। ଭଲ ଭାବରେ ଚକଟି ସାରିଲା ପରେ ଏହାକୁ 20ରୁ 25 ମିନିଟ୍ ପାଇଁ କଭର୍ କରିନେବା। ତ ଡୋଟି ରେଷ୍ଟ ହେବା ଭିତରେ ଚାଲନ୍ତୁ ଏହାର ଷ୍ଟଫିଙ୍ଗକୁ ରେଡ଼ି କରିନେବା। ଯେହେତୁ ଆମେ ଭେଜ୍ ମୋମୋ ତିଆରି କରୁଛେ, ତ ମୁଁ ଏଠାରେ କିଛି ବନ୍ଧାକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍କୁ ଏହିପରିକା ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ତାର ଷ୍ଟଫିଙ୍ଗକୁ ରେଡ଼ି କରିନେବା। ତ ଷ୍ଟଫିଙ୍ଗ ତିଆରି କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ କଟା ରସୁଣକୁ ଦେବା। ତାପରେ 1 ଚାମଚ କଟା ଅଦାକୁ ଦେବା। ଏବେ ଏହାକୁ ହାଲକା ଟିକେ ଭାଜି ନେବା। ବେଶୀ ଭାଜିବାନି, ବସ୍ ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ଚାଲିଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ କିଛି କଟା କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଇପାରିବେ ସେଇ ହିସାବରେ କଞ୍ଚା ଲଙ୍କାକୁ ଏଡ଼୍ କରିବେ। ଏବେ ଏହାକୁ ମଧ୍ୟ ହାଲକା ଟିକେ ଭାଜି ନେବା। କିଛି ସମୟ ରସୁଣ ଓ ଅଦାକୁ ଭାଜି ସାରିଲା ପରେ ଏଥିରେ କଟା ପିଆଜକୁ ଏଡ଼୍ କରିବା। ଏବେ ଏହାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ପିଆଜ ଗୁଡ଼ିକୁ ମଧ୍ୟ ହାଲକା ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ମିଶାଇ ନେବା। ପରିବା ଗୁଡ଼ିକୁ ମଧ୍ୟ ବେଶୀ ଭାଜିବାନି, ବାସ୍ ତାର କଞ୍ଚା ସ୍ମେଲଟି ଚାଲିଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ହେଲା ପରେ ଆମେ ଏଥିରେ 1 ଚାମଚ ଭିନେଗାରକୁ ଏଡ଼୍ କରିବା। ତାପରେ ଏଥିରେ 1 ଚାମଚ ସୋୟା ସସ୍କୁ ଏଡ଼୍ କରିବା। ତାପରେ 1 ଚାମଚ ଗୋଲମରିଚର ଗୁଣ୍ଡକୁ ଏଡ଼୍ କରିବା ଓ 1 ଚାମଚ ଚିନିକୁ ଏଡ଼୍ କରିବା। ଚିନି ଦେବା ଦ୍ୱାରା ମିଠା ଲାଗିବନି, ଟେଷ୍ଟ ତା'ର ଭଲ ଆସିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଏବେଠୁ ମିଶାଇବାନି। ଏବେଠୁ ଲୁଣ ମିଶାଇବା ଦ୍ୱାରା ପରିବା ଗୁଡ଼ିକରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯିବ ଓ ପୁରଟି ମଧ୍ୟ ସିଝା ସିଝା ଲାଗିବ। ତାପରେ ଏଥିରେ ଆମେ କଟା ଧନିଆ ପତ୍ରକୁ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥାଏ ତ ତାକୁ ମଧ୍ୟ ଆପଣମାନେ ମିଶାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତ ଲୁଣକୁ ଏହିପରିକା ଲାଷ୍ଟରେ ମିଶାଇବେ। ଏବେ ହାଇ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ସବୁ ପରିବାକୁ ଭାଜି ନେବା। ଯାହା ବି ପରିବା ଗୁଡ଼ିକରୁ ପାଣି ବାହାରିଥିବ ତାହା ବି ଶୁଖିଯିବ। ତ ଆଗରୁ ଯେମିତି କହିଥିଲି, ପରିବା ଗୁଡ଼ିକୁ ବେଶୀ ଭାଜିବାନି, ବାସ୍ କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଟିକେ ପରିବା ଗୁଡ଼ିକରେ କ୍ରଞ୍ଚିନେସ୍ ବି ଦରକାର। ତ ଏଇଠି ଦେଖନ୍ତୁ, ଷ୍ଟଫିଙ୍ଗ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଡୋଟିକୁ ରେଷ୍ଟ ଦେବାର 20ରୁ 25 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ଏହି ଡୋଟିକୁ ଆଉ 1-2 ମିନିଟ୍ ପାଖାପାଖି ଚକଟି ନେବା, ଯେଉଁଦ୍ୱାରା କି ଏହା ଆଉ ଟିକେ ଚିକ୍କଣ ହୋଇଯିବ। 1-2 ମିନିଟ୍ ଚକଟି ସାରିଲା ପରେ ଆମେ ଏଥିରେ ଛୋଟ ଛୋଟ ଆକାରର ବଲ୍ ତିଆରି କରିନେବା। ଯେପରି ପୁରୀ ତିଆରି କଲାବେଳେ କରାହୁଏ, ଠିକ୍ ସେହିପରି ଗୋଲ ଗୋଲ ତିଆରି କରିନେବା। ତ ଗୋଲ ଗୁଡ଼ିକ ତ ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ମୋମୋ ତିଆରି କରିବା। ତ ମୋମୋ ତିଆରି କରିବା ପାଇଁ ମୁଁ କିଛି ଶୁଖିଲା ମଇଦାକୁ ନେଇଛି। ତାପରେ ରୁଟି ତିଆରି କଲାବେଳେ ଯେମିତି ଶୁଖିଲା ଅଟା ଦେଇକି ରୁଟି ବେଲା ହୁଏ, ଠିକ୍ ସେହିପରି ୟାକୁ ମଧ୍ୟ ଶୁଖିଲା ମଇଦା ଦେଇକି ପୁରୀ ଭଳିଆ ଗୋଲ ତିଆରି କରିନେବା। ତ ଦେଖନ୍ତୁ, ଆମର ପୁରୀ ସାଇଜ୍ର ଗୋଲ ତିଆରି ହୋଇଗଲା। ଦେଖନ୍ତୁ, ଏହାକୁ ଏତିକି ପତଳା କରିକି ବେଲିବେ, କାରଣ ବେଶୀ ମୋଟା କରିକି ବେଲିଲେ ଖାଇଲା ବେଳେ ଖାଲି ମଇଦା ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ଏହାକୁ ଯେତେ ପତଳା କରିପାରିବେ ସେତିକି ପତଳା କରିକି ବେଲି ନେବେ। ପୁରୀ ଭଳିଆ ଗୋଲ ବେଲି ସାରିଲା ପରେ ଏହାକୁ ଏହିପରିକା ହାତ ଉପରେ ରଖିକି ପରିବାର ଷ୍ଟଫିଂକୁ ଦେବା। ତାପରେ ଗୋଟେ ସାଇଡ଼୍ ପଟୁ ଏହାକୁ ସିଲ୍ କରିନେବା। ଦେଖନ୍ତୁ, ଏହିପରିକା। ଯଦି ଆପଣ ରାଇଟ୍ ସାଇଡ଼୍ରେ ସିଲ୍ କରୁଥାନ୍ତି, ତ ସିଲ୍ କଲା ସାଇଡ଼୍ଟିକୁ ଏହିପରିକା ଉପର ସାଇଡ଼୍କୁ ଆଣିବେ। ତାପରେ ଆମେ ଲେଫ୍ଟ ହ୍ୟାଣ୍ଡର ଥମ୍ ଆଉ ଇଣ୍ଡେକ୍ସ ଫିଙ୍ଗରରେ ପ୍ଲେଟ୍ ଗୁଡ଼ିକ ପକାଇ ନେବା ବା ଫୋଲ୍ଡ କରିନେବା, ଆଉ ରାଇଟ୍ ହ୍ୟାଣ୍ଡର ଥମ୍ ଆଉ ଇଣ୍ଡେକ୍ସ ଫିଙ୍ଗରରେ ନେଇକି ପିଞ୍ଚ କରିବା। ମାନେ ଆପଣଙ୍କ ରାଇଟ୍ ହ୍ୟାଣ୍ଡଟି ଯେଉଁଠି ଅଛି ସେଇଠି ହିଁ ରଖିଥିବେ, ଆଉ ଲେଫ୍ଟ ହ୍ୟାଣ୍ଡର ଫିଙ୍ଗର ଗୁଡ଼ିକରେ ଫୋଲ୍ଡ କରି କରିକି ରାଇଟ୍ ହ୍ୟାଣ୍ଡରେ ନେଇକି ପ୍ରେସ୍ କରୁଥିବେ। ଦେଖନ୍ତୁ, ଏପଟେ ଫୋଲ୍ଡ କରି କରିକି ନେଉଛି, ସେପଟେ କିପରି ରାଉଣ୍ଡ ହେଇ ହେଇଯାଉଛି। ପୁଣି ଫୋଲ୍ଡ କରୁଛି, ପୁଣି ରାଇଟ୍ ହ୍ୟାଣ୍ଡରେ ପ୍ରେସ୍ କରୁଛି। ତ ଏହିପରିକା କରି କରି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବା। ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଆସିଲେ ସବୁଗୁଡ଼ିକ ଏକାଠି ଧରି ଏହିପରିକା ଟିକେ ବୁଲେଇ ନେବା ବା ମୋଡ଼ି ଦେବା, ଯେଉଁଦ୍ୱାରା କି ଆପଣଙ୍କର ଡିଜାଇନଟି ବି ଭଲ ଭାବରେ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ମୋମୋ ତିଆରି ହୋଇଗଲା ନା, ପୁରା ମାର୍କେଟ ଷ୍ଟାଇଲର। ତ ଏହିପରିକା ଆମେ ବାକି ତକକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ପୁରୀ ଭଳିଆ ବେଲି ସାରିଲା ପରେ ଷ୍ଟଫିଂକୁ ଦେବା। ତାପରେ ସେହିପରିକା ଗୋଟେ ସାଇଡ଼୍ ପଟୁ ସିଲ୍ କରିନେବା। ସିଲ୍ କରି ସାରିଲା ପରେ ସେହିପରିକା ଫୋଲ୍ଡ କରି କରିକି ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ଆପଣମାନେ ମଧ୍ୟ ପ୍ରାକ୍ଟିସ୍ କଲେ ଏହାକୁ ଅତି ସହଜରେ ତିଆରି କରିପାରିବେ। ଏବେ ଏହାକୁ ଟିକେ ଏହିପରିକା ବୁଲେଇ ନେବା। ତ ଏହିପରିକା ଭାବରେ ମୁଁ ସବୁ ମୋମୋ ଗୁଡ଼ିକୁ ତିଆରି କରି ନେଇଛି। ଏବେ ଏଗୁଡ଼ିକୁ ଷ୍ଟିମ୍ କରିନେବା। ତ ଷ୍ଟିମରରେ ମଧ୍ୟ ଆପଣମାନେ ଷ୍ଟିମ୍ କରିପାରନ୍ତି। ତ ମୁଁ ଇଟିଲି କୁକରରେ ଷ୍ଟିମ୍ କରୁଛି। ତ ପ୍ରଥମେ ହାଲକା ହାଲକା ଟିକେ ତେଲ ଲଗାଇ ନେବା, ଯଦ୍ୱାରା କି ମୋମୋ ଗୁଡ଼ିକ ଆରାମସେ ବାହାରି ଯିବ। ତ ମୁଁ ପାଣିକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ସବୁ ମୋମୋ ଗୁଡ଼ିକୁ ଗୋଟେ ଗୋଟେ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଖାପାଖି ସିଝିବା ପାଇଁ ଦେଇଦେବା। ମୋମୋ ଗୁଡ଼ିକ ସିଝିବା ଭିତରେ ଚାଲନ୍ତୁ ମୋମୋ ସହିତ ଖାଇବା ପାଇଁ ଲାଲ ଚଟଣିକୁ ତିଆରି କରିବା। ତ ଚଟଣି ତିଆରି କରିବା ପାଇଁ ମୁଁ 4ଟି ନାଲି ନାଲି ବିଲାତିକୁ ଏହିପରିକା ମଝିରୁ କଟ୍ କରି ନେଇଛି, 8-9ଟି ରସୁଣର କୋଲାକୁ ନେଇଛି ଓ 3-4ଟି ଶୁଖିଲା ଲଙ୍କାକୁ ନେଇଛି। ଆପଣ ଯଦି କମ୍ ରାଗ ଖାଇବେ ତ ଶୁଖିଲା ଲଙ୍କାକୁ କମେଇ ପାରନ୍ତି, କିନ୍ତୁ ହାଲକା ରାଗ ରାଗ ଲାଗୁଥିଲେ ମୋମୋ ଖାଇବାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଆମେ ଏଗୁଡ଼ିକୁ ସିଝେଇ ନେବା। ତ ମୁଁ ପାଣିକୁ ଗରମ କରି ନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବିଲାତି, ରସୁଣ ଓ ଲଙ୍କାକୁ ସିଝେଇ ନେବା। କିଛି ସମୟ ପରେ କଭର୍ କାଢ଼ିକି ବିଲାତି ଗୁଡ଼ିକୁ ଓଲଟେଇ ନେବା, ମାନେ ତଳକୁ ଉପର ସାଇଡ଼୍ କରିକି ବିନା କଭର୍ କରିକି ପୁଣି ଆଉ 1-2 ମିନିଟ୍ ସିଝେଇ ନେବା। 1-2 ମିନିଟ୍ ପରେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଏଗୁଡ଼ିକୁ ବାହାର କରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ବିଲାତିର ଚୋପା ଗୁଡ଼ିକୁ ବାହାର କରିନେବା। ତାପରେ ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରିକା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚାଲନ୍ତୁ ଏଥିରେ ଏବେ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେବା ପାଇଁ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 3-4 ଚାମଚ ସୋରିଷ ତେଲକୁ ଦେବା। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ କଟା ରସୁଣ ଓ 1 ଚାମଚ କଟା ଅଦାକୁ ଦେବା। ରସୁଣ ଓ ଅଦାକୁ ହାଲକା ଟିକେ ଭାଜି ନେବା। ଏହା ହାଲକା ଟିକେ ଭାଜି ହୋଇଗଲେ ଏଥିରେ ପେଷ୍ଟ କରିଥିବା ବିଲାତି ସବୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ଚିନିକୁ ଦେବା। ତାପରେ 1 ଚାମଚ ଭିନେଗାରକୁ ଦେବା ଆଉ 1 ଚାମଚ ସୋୟା ସସ୍କୁ ଦେବା। ତାପରେ ହାଲକା ଟିକେ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା ଓ 1.5 ଚାମଚ ଟମାଟୋ ସସ୍କୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ ଏହା ଆଉ ଟିକେ ଗାଢ଼ା ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ନାଲି ନାଲି ଚଟଣି ଏବେ ରେଡ଼ି ହୋଇଯାଇଛି। ଆଉ ଏପଟେ ଦେଖନ୍ତୁ ମୋମୋ ଗୁଡ଼ିକର ମଧ୍ୟ 15ରୁ 20 ମିନିଟ୍ ହୋଇଯାଇଛି ଓ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏଗୁଡ଼ିକୁ କାଢ଼ି ନେବା। କାଢ଼ି ସାରିଲା ପରେ ଏକ ଚାମଚର ପଛପଟୁ ବା ଛୁରୀ ସାହାଯ୍ୟରେ ମୋମୋ ଗୁଡ଼ିକୁ ଷ୍ଟିମରରୁ କାଢ଼ି ନେବା। ଏବେ ଏହାକୁ ଆପଣମାନେ ଗରମା ଗରମ ନାଲି ଚଟଣି ସହିତ ଏନ୍ଜୟ କରିପାରିବେ। ଏବେ ଆପଣମାନେ ମଧ୍ୟ ଭେଜ୍ ମୋମୋ ଓ ନାଲି ଚଟଣିକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଓ ବନେଇ ସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।